ଏକ ଆରାମଦାୟକ ଚୈତନ୍ୟ ସ୍ଥିତିକୁ ଆସିବା ପାଇଁ ଆପଣଙ୍କ ନିଜସ୍ୱ କୌଶଳ ବ୍ୟବହାର କରନ୍ତୁ। Ascension Portal Activation ରେ ସାହାଯ୍ୟ କରିବା ପାଇଁ ଏହି ଧ୍ୟାନକୁ ଏକ ଉପକରଣ ଭାବରେ ବ୍ୟବହାର କରିବାକୁ ଆପଣଙ୍କର ଉଦ୍ଦେଶ୍ୟ ଦର୍ଶାନ୍ତୁ। ଧ୍ୟାନ ସମୟରେ ଏବଂ ପରେ ଆପଣଙ୍କ ଚାରିପାଖରେ ସୁରକ୍ଷା ବୃତ୍ତ ସ୍ଥାପନ କରିବା ପାଇଁ ଏହାର ପ୍ରାଥମିକ ଉତ୍ସରୁ ବାଇଗଣୀ ଅଗ୍ନିକୁ ଆହ୍ୱାନ କରନ୍ତୁ। ଆଲୋକର ସେବା କରୁନଥିବା ଯେକୌଣସି ଜିନିଷକୁ ସ୍ଥାନାନ୍ତର କରିବାକୁ କୁହନ୍ତୁ। କସ୍ମିକ୍ କେନ୍ଦ୍ରୀୟ ସୂର୍ଯ୍ୟରୁ ନିର୍ଗତ ଧଳା, ଗୋଲାପୀ, ନୀଳ ଏବଂ ସୁବର୍ଣ୍ଣ ଆଲୋକ ଏବଂ ପ୍ରେମ ମିଶ୍ରିତ ଏକ ତରଙ୍ଗକୁ କଳ୍ପନା କରନ୍ତୁ। ଯାହା ତାପରେ ଆମ ବ୍ରହ୍ମାଣ୍ଡର ସମସ୍ତ ଗ୍ୟାଲେକ୍ସିର କେନ୍ଦ୍ରୀୟ ସୂର୍ଯ୍ୟକୁ ବଣ୍ଟନ କରାଯାଉଛି।
ଏବଂ ଯାହା M87 ଗ୍ୟାଲେକ୍ସି ଏବଂ ତାହାର କସ୍ମିକ୍ ପ୍ରେମ କ୍ଷେତ୍ରକୁ ସକ୍ରିୟ କରୁଛି। ତାପରେ କଳ୍ପନା କରନ୍ତୁ ଯେ ଏହି ଆଲୋକ ଏବଂ ପ୍ରେମ ଗ୍ୟାଲେକ୍ଟିକ୍ କେନ୍ଦ୍ରୀୟ ସୂର୍ଯ୍ୟ ଦେଇ ପ୍ରବେଶ କରୁଅଛି। ତାପରେ ଆମର ଗ୍ୟାଲେକ୍ସି ଦେଇ ସମସ୍ତ ନକ୍ଷତ୍ର ପ୍ରଣାଳୀ, ବିଶେଷ କରି ପ୍ଲେଡିସ୍ ଦେଇ ଏବଂ ତାହାର ଗ୍ୟାଲେକ୍ଟିକ୍ ପ୍ରେମ କ୍ଷେତ୍ରକୁ ସକ୍ରିୟ କରୁଛି। ତାପରେ ସେଡ୍ନା ଦେଇ ପ୍ଲୁଟୋ, ନେପଚ୍ୟୁନ୍ ଏବଂ ୟୁରାନସ୍ ଦେଇ ଆମ ସୌରମଣ୍ଡଳରେ ପ୍ରବେଶ କରୁଛି। ଏବଂ ଆମର ସୌରମଣ୍ଡଳ ଭିତରେ ଥିବା ସମସ୍ତ ଦିବ୍ୟାଲୋକ ଜୀବମାନଙ୍କୁ ଦେଇ ଏବଂ ତାପରେ ପୃଥିବୀ ଗ୍ରହର ପୃଷ୍ଠ ଏବଂ ଭୂଗର୍ଭରେ ଥିବା ସମସ୍ତ ପ୍ରାଣୀମାନଙ୍କ ଏବଂ ଆପଣଙ୍କ ଶରୀର ଦେଇ ପୃଥିବୀର କେନ୍ଦ୍ରକୁ ଯାଉଅଛି। କଳ୍ପନା କରନ୍ତୁ ପୃଥିବୀରେ ଘଟୁଥିବା ଘଟଣା ଗୁଡ଼ିକର ଗତିପଥ କିପରି ସମ୍ଭବତଃ ସକାରାତ୍ମକ ସମୟ ସୀମାରେ ପରିବର୍ତ୍ତନ ହେଉଛି। ସମସ୍ତ ଦୁଃଖ ଯନ୍ତ୍ରଣା, ସମସ୍ତ ଯୁଦ୍ଧ, ସମସ୍ତ ବିଶ୍ୱ ଆଧିପତ୍ୟରୁ ଦୂରେଇ ହୋଇଯାଉଛି।
କଳ୍ପନା କରନ୍ତୁ ଧଳା, ଗୋଲାପୀ, ନୀଳ ଏବଂ ସୁବର୍ଣ୍ଣ ଆଲୋକ ଏବଂ ପ୍ରେମ ସମସ୍ତ ଅସମାନତା, ସମସ୍ତ ଦାରିଦ୍ର୍ୟକୁ ଦୂର କରୁଛି ଏବଂ ସମସ୍ତ ମାନବ ଜାତି ପାଇଁ ପ୍ରଚୁରତା ଆଣୁଅଛି। ମାନବ ଜାତିର ଏକ ମହାନ ଆଧ୍ୟାତ୍ମିକ ଜାଗରଣ ଏବଂ ଏକ ନୂତନ ପୁନର୍ଜାଗରଣର ଜନ୍ମ କଳ୍ପନା କରନ୍ତୁ।
କଳ୍ପନା କରନ୍ତୁ, ଏକ ନୂତନ ମହାନ କସ୍ମିକ ଚକ୍ର କୁମ୍ଭ ଯୁଗରୁ ଆରମ୍ଭ ହେଉଅଛି, ଯାହା ପୃଥିବୀର ସମସ୍ତ ପ୍ରାଣୀଙ୍କ ପାଇଁ ଶୁଦ୍ଧ ଆଲୋକ, ପ୍ରେମ ଏବଂ ଆନନ୍ଦ ଆଣୁଅଛି। ଆଲୋକର ବିଜୟ ହେଉ।